ବର୍ତ୍ତମାନ ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ସଂଖ୍ୟାମାନଙ୍କୁ ଜାଣିବା ଅଭ୍ୟାସ କାର୍ଯ୍ୟ ଏକ ଦଶମିକ ଏକର ପ୍ରଶ୍ନ ନମ୍ବର ଚାରି ପ୍ରଶ୍ନ ନମ୍ବର ଚାରିର କ କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ ଆଠଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ ପ୍ରଶ୍ନଟି ଆଉଥରେ କହୁଛି କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ ଆଠଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ ଏବେ ଆମେ ରଫ୍ କରି ପ୍ରଥମେ ବୁଝିବା ପଚାରିଥିବା ପ୍ରଶ୍ନର ଅର୍ଥ କ'ଣ ରଫ ପ୍ରଥମେ ବୁଝିବା ଆମେ ସେ କ'ଣ ପଚାରିଅଛି ସେ ପଚାରିଅଛି ଦୁଇଟି ଅଙ୍କ ବ୍ୟବହାର କରି ଦୁଇଟି ଅଙ୍କ ବ୍ୟବହାର କରିବା ବ୍ୟବହାର କରି ଏପରି ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ସଂଖ୍ୟାଟି ଲେଖିବା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଏପରି ଏପରି ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଅଙ୍କ ବ୍ୟବହାର କରିବା ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ ଓଲଟା ଓଲଟା କ୍ରମରେ ଲେଖିଲେ ଓଲଟା କ୍ରମରେ ଲେଖିଲେ ସେ ସମାନ ସଂଖ୍ୟା ହେବ ଲେଖିଲେ ସମାନ ସଂଖ୍ୟା ହେବ స సంख ఉరణದచ ఉఉణ ್ಲటరಮ ಲప్తಮ అනිವ తೆ সে মঝি তাপরে ওয়ান জিরো ওয়ান মানে ইার মূল্য যা এর মূল্য সান সেপর আপাণ দাওছি ধর তিন দুই তিন ই ওলটা লেখলে এই তিন লিখলে তিন দুই কু ওলটা ক্রমে লেখলে প্রথমে তিন কুলে লিখলে তাপরে দুই কুলে লে তাপরে এর মূল্য যা এর মূল্য সেইপর ভাবতে আমি আঠ অঙ্ক বিশিষ্ট সংখ্যা লেখা দুইটি অঙ্ক দুইটি অঙ্ক ব্যবহার করিয়া যথা আমি যেকোন দুইটি অঙ্ক নথমে আমি নবা एक दु दिन अंक गत आठ आठ गोटी अंक आम एक और दुई के व्यवहार कर आठ गोटी अंक दुईट अंक व्यवहार कर गोटे एक आ गोटे ओलोटा क्रम आम लिखा ओ उलट लिखिया प्रथमे ए को लिखिया ता पोरै 2 गु लिखिबा ता पोरै 2 गु लिखिबा ता पोरै 2 लिखिया सेमति जेगला ता पोरै एई 2 गु लिखिबा ता पोरै ई 2 लिखिया इथि ता এই দুই কু লিখব তারপরে এই দুই তারপরে এক দু আমি পড়লে কে পড়া এক কোটি দুই নিত বা বাইশ লক্ষ বাইশ হাজার দুইশ একুশ ইয় বি সেই সামান ମୂଲ୍ୟ ସମାନ ଓଲୋଟା ଲେଖିଲେ ବି ସମାନ ଆସିଲା ଏକ କୋଟି ବାଇଶ ଲକ୍ଷ ବାଇଶ ହଜାର ଦୁଇଶହ ଏକୋଇଶ ସମାନ ଆସିଲା ଗୋଟିଏ ସଂଖ୍ୟା ସେହିପରି ଭାବରେ ଆମେ ଅନ୍ୟ ଗୋଟିଏ ଲେଖିବା ଅନ୍ୟ ଗୋଟିଏ ଅଙ୍କ ନବା ଏକ ଏବଂ ତିନିକୁ ନବା ପ୍ରଥମେ ଏକ ତାପରେ ଆଉଥରେ ଏକ ଲେଖିବା ତାପରେ ତିନ ତାପରେ ତିନ ତାପରେ ତିନ ସାତ ଆଠ ଆଠ ଗୋଟିଏ ଅଙ୍କ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଆଠ ଗୋଟିଏ ଅଙ୍କ ୟାକୁ ଆମେ ମୋ ଲଟା ଲେଖିବା ଶେଷ ଅଙ୍କକୁ ମାନେ ଏକ ଘରେ ଥିବା ଅଙ୍କକୁ ଲେଖିବା ପ୍ରଥମେ ତାପରେ ଦଶ ଘର ଥିବା ଅଙ୍କ ଲେଖିବା ଦ୍ୱିତୀୟରେ ତାପରେ ସତ ଘର ଅଙ୍କ ଲେଖିବା ତାପରେ ହଜାର ଘର ଅଙ୍କକୁ ଲେଖିବା ତାପରେ ଅୟୁତ ଘର ଅଙ୍କକୁ ଲେଖିବା ତାପରେ ଲକ୍ଷ ଘର ଅଙ୍କକୁ ଲେଖିବା ତାପରେ ନିହୂତ ଘର ଅଙ୍କକୁ ଲେଖିବା ତାପରେ କୋଟି ଘର ଅଙ୍କକୁ ଲେଖିବା ୟାର ମୂଲ୍ୟ ଯାହା ୟାର ମୂଲ୍ୟ ସମାନ ଏକ କୋଟି ତେର ଲକ୍ଷ ତେତିଶ ହଜାର ତିନିଶହ ଏଗାର ଏକ କୋଟି ତେର ଲକ୍ଷ ତେତିଶ ହଜାର ତିନିଶହ ଏଗାର ସମାନ ଏବେ ଆଉ ଗୋଟେ ଉଦାହରଣ ଦେଉଛି ପାଞ୍ଚ ଆଉ ଛଅକୁ ନେଇ ଆମେ ଲେଖିବା

তা হাজার ঘরে যা আছে লেখা পাঁচ আছে অইত ঘরে যা আছে লেখা পাঁচ আছে লক্ষ ঘরে যা আছে লেখা ছুত ঘরে যা আছে লেখা কোটি ঘরে যা আছে লেখা পাঁচ হল পাঁচ কোটি କମେଇ ଦେଇଦେବା ପିଲା ସୁବିଧା ହେବା ପ୍ରଥମେ ତିନୋଟି ଛାଡ଼ି କମାଇ ଦେଇଦେବା ତା'ପରେ ଦୁଇଟି ଛାଡ଼ି ତା'ପରେ ଦୁଇଟି ଛାଡ଼ି ପାଞ୍ଚ କୋଟି ଛଅଷଠି ଲକ୍ଷ ପଞ୍ଚାବନ ହଜାର ଛଅଶହ ପଞ୍ଚାବନ ଏ ହେଲା ସେମିତି ତିନୋଟି ଛାଡ଼ି ଦେଇଦେବା ଦୁଇଟି ଛାଡ଼ି ଦେଇଦେବା ଦୁଇଟି ଛାଡ଼ି ଦେଇଦେବା ପାଞ୍ଚ କୋଟି ଛଅଷଠି ଲକ୍ଷ ପାଞ୍ଚ କୋଟି ପାଞ୍ଚ କୋଟି ଛଅଷଠି ଲକ୍ଷ ଛଅଷଠି ଲକ୍ଷ ପଞ୍ଚାବନ ହଜାର ପଞ୍ଚାବନ ହଜାର ଛଅ ଛଅଶହ ପଞ୍ଚଷଠି ଛଅଶହ ପଞ୍ଚଷଠି ओलटा क्रम लेख समान आसला मूल्य जहाँ तार मूल्य समान मूलसङ्ग्यास समान हे या मूलसङ्ख्या एख्या मूलसङ्ग्या मूल संख्या मूल संख्या ओलटा क्रम लेखिओाक्रम लेख्नु मूलसङ्ग्या समान होला कन जाँथ जाँदै आमे ଏକ ଘରର ଅଙ୍କ ଏକକ ଘରର ଅଙ୍କ ଓ ଲୁ ଏକକ ଘରର ଅଙ୍କ ସମାନ ଏକ ଘରର ଅଙ୍କ ଯଦି କୋଟି ଘରର ଅଙ୍କ ସହ ସମାନ ହେବ କୋଟି ଘରର ଅଙ୍କ ସହ ସମାନ ଦଶ ଘରର ଅଙ୍କ ଦଶକ ଘରର ଅଙ୍କ ସମାନ ନିଉତ ଘରର ଅଙ୍କ ନିଉତ ଘରର ଅଙ୍କ ଦେଖିବା ଶତକ ଘରର ଅଙ୍କ ଶତକ ଘରର ଅଙ୍କ ସମାନ ଲକ୍ଷ ଘରର ଅଙ୍କ ହେବ ଲକ୍ଷ ଘରର ଅଙ୍କ ହଜାର ଘରର ଅଙ୍କ ହଜାର ଘରର ଅଙ୍କ ସମାନ ଅୟତ ଘରର ଅଙ୍କ ଘରର ଯଥା ଏ ଯେଉଁ ସଂଖ୍ୟାଟି ଲେଖା ହେଇଛି ପାଞ୍ଚ ଛଅ ଛଅ ପାଞ୍ଚ ପାଞ୍ଚ ଛଅ ଛଅ ପାଞ୍ଚ ଉପରେ ଆମେ ଲେଖିଥିଲେ ପାଞ୍ଚ ଛଅ ଛଅ ପାଞ୍ଚ ପାଞ୍ଚ ଛଅ ଛଅ ପାଞ୍ଚ ଇଏ ଏକକ ଘର ଇଏ ଦଶକ ଘର ये शतक घर ये हजार घर ये युत घर ये लक्ष्य घर ये नियत घर ये कोटी घर एक घर र कहाँ कहस समान अछि कोटी घर र अंक स समान अछि दस घर र अंक ନିହିତ ଘରର ଅଙ୍କ ସହ ସମାନ ଅଛି ସତ ଘରର ଅଙ୍କ ଲକ୍ଷ ଘରର ଅଙ୍କ ସହ ସମାନ ଅଛି ହଜାର ଘର ଅଙ୍କ ଅହିତ ଘରର ଅଙ୍କ ସମାନ ସମାନ ଅଛି ଯଦି ଏହିପରି ଭାବରେ ଆମେ ରଖିବା ଏହିପରି ଭାବରେ ଆମେ ରଖିବା ତାହେଲେ ଓଲଟା କ୍ରମରେ ଲେଖିଲେ ଓଲଟା କ୍ରମର ଅଙ୍କ ଗୁଡ଼ିକ ସଜେଇଲେ ଓଲଟା କ୍ରମର ଅଙ୍କ ଗୁଡ଼ିକ ସଜେଇଲେ ସେଇ ସମାନ मूळसंख्या समान हव हो त मूल्य समान हव हो मूळसंख्या समान हवं बुल ए बुजिपार उत्तर लिखर आम्ही अंक नाही

পাঁচ ছিল এক দুই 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 এক এক দুই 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 এক से सेपरी आगे नहीं दीटी एक चारोटी तीन कर एक कर एक, एक और तीन व्यवहार कर एक और तीन व्यवहार कर এক এক ওলটা ক্রমে লিখলে মূল সংখ্যা সে সামান হব ইয়ে মূল সংখ্যা ইয়া সে সান হব আখিদ এক দুই এক তিন নে সাত আট সাত ও আঠ ব্যবহার করিয়া কেবল দুইটি অঙ্কছি তেম আমি লিখবা সাত আট सात आठ ये आठ सत आठ सत एक दुई तीन चार पांच सात आठ ये भी ओलटा क्रम लिखिले ये मूल संख्या सब सामान हम देख सत

है पा सत आठ सत आठ सत आठ सत आठ आठ सत आठ सत आठ सत आठ सतर्तन सारी प्रश्न अनुसार उत्तर मिलगला दुईटी अंक व्यवहार कर गोटे आठ अंक विशिष्ट संख्या दुईटी अंक एटे पाच व्यवहार गले एक दु व्यवहार गेले एक तीन व्यवहार गेले सात आठ वेहार गेले जर अंग गुडिक उलटा क्रमरले मिळत संख्या मूल संख्या मूळसंख्या समान मूल संख्या सो समान हा ए समाप्त होईल उत्तर